ଜୁନ୍ 11 ତାରିଖ ପାଖାପାଖି 11ଟା 12ଟା ସମୟରେ ମୋର ଚାମ୍ବର, ଅଫିସ୍ ଚାମ୍ବରରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯେଉଁ ସାଥୀ ଥିଲେ, ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବୋଲି ସେ ଆଲିଗେସନ୍ କଲେ। ଏବଂ ସେ ଆଲିଗେସନ୍ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ। ଏବଂ ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବାକୁ ପଡ଼ିଲା। ନା, ପ୍ରକୃତ କଥା ହେଉଛି ଆମର ବ୍ଲକ ପାଖରେ ଗୋଟେ ବିଲ୍ ପେଣ୍ଡିଂ ଥିଲା ଏବଂ ସେ ବିଲ୍ଟି ମୋ ପାଖରେ 2/5ରେ ଉପସ୍ଥାପନ କରାହେଇଥିଲା। କିନ୍ତୁ ସେ ମୁଁ ଯେଉଁ ଯେହେତୁ ଏସ୍ଆଇଆର୍ କାମ ଏବଂ ସେନ୍ସସ୍ କାମରେ ମୁଁ ବ୍ୟସ୍ତ ଥିଲି, ତେଣୁ ମୁଁ ସେ କାମରେ ଆଲୋକପାତ କରିପାରିନଥିଲି। ଏବଂ ମ୍ୟାଡ଼ାମ୍ ଯେଉଁଦିନ କହିଲେ ଯେ ମୋର ପେଣ୍ଡିଂ ଅଛି, ଜୁନ୍ 5 ତାରିଖରେ ମୋତେ କହିଥିଲେ ଏବଂ ତାପରେ ମୁଁ 8 ତାରିଖ ଦିନ ଯାଇ ସେ କାମ ଦେଖିଥିଲି। ଦେଖିକି 10 ତାରିଖ ଦିନ ତାଙ୍କର ସେ ବିଲ୍ଟାକୁ ଫାଇନାଲ୍ କରି, ସାଇନ୍ କରି ଆପ୍ରୁଭ୍ କରିଦେଇଥିଲି। କେତେ ଟଙ୍କାର ସାର୍ ସେଟା ଦେଇଛନ୍ତି? ସେଟା 1,19,500 ଟଙ୍କା। ସାର୍, ତା ମାନେ 1,19,500 ମାତ୍ର ତାଙ୍କର ଗୋଟେ ପେଣ୍ଡିଂ ପେଣ୍ଡିଂ ଥିଲା। ସେ କିନ୍ତୁ ଅଭିଯୋଗ କରୁଛନ୍ତି, ମୋତେ ମୋର ବିଲ୍ ପାସ୍ କରାହଉନାହିଁ। ଏଇଟା ତାଙ୍କର ଗୋଟେ ପ୍ରଥମ ଅଭିଯୋଗ, ସେ ଦୀର୍ଘ ମାସ ଧରି କରି ଆସୁଛନ୍ତି। ଏଇଟା କେତେ ସତ ବୋଲି ଆପଣ ଭାବୁଛନ୍ତି? ନା, ଏଇଟା ତ ମୁଁ କହୁଛି ଆପଣଙ୍କ ଆଗରେ, ସେ 2/5ରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଇନ୍ କଲା ପରେ, ତାପରେ ମୋ ପାଖକୁ ଆସିଲା। ଯେତେବେଳେ ମୁଁ ଜାଣିଲି, ମୁଁ ଯାଇକି ସେ କାମ ଦେଖି ତାକୁ ସାଇନ୍ କରିଥିଲି ଏବଂ ତାକୁ ଆପ୍ରୁଭ୍ କରିଦେଇଥିଲି। ଗଲାକାଲି ତିଖିରିର ଯେ ସମିତି ସଭ୍ୟ ଅଛନ୍ତି, ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ। ସେ ଗୋଟେ ଭଲ ତଥ୍ୟ ଦେଇଛନ୍ତି ଯେ ତାଙ୍କର କିଛି କାମରେ ଦୁର୍ନୀତି ହେଇଥିଲା। ସିଏ ପଞ୍ଚାୟତ ସମିତି ବୈଠକରେ ସେ ଅଭିଯୋଗ କରିଥିଲେ, କିନ୍ତୁ ତାପରେ ତଦନ୍ତ ହେଇନାହିଁ ଚାମେଲିଙ୍କ କାମ ଉପରେ। ଆପଣ ତ ମୁଁ ଯେହେତୁ ଆମର ବ୍ଲକ ପ୍ରଶାସନର ଜେଇ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତେଣୁ ମୁଁ ସେଇଟାକୁ ପଠେଇ ଦେଇଛି ଜିଲ୍ଲା ପ୍ରଶାସନକୁ। ସେ ତାଙ୍କର କେମିତି ସୁବିଚାର କରି କ'ଣ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାମ ଉପରେ ଏଇଟା ଗଲା 5-6 ଦିନ, ମାନେ 10 ଦିନ ପୂର୍ବରୁ ଗୋଟେ ହେଇଥିଲା। ବିବାଦ ପୂର୍ବରୁ? ହଁ, ଏ ବିବାଦ ପୂର୍ବରୁ ହେଇଥିଲା। ତ ବର୍ତ୍ତମାନ କଥା ହେଉଛି, ଆପଣଙ୍କର ଯେଉଁ ଏଫଆଇଆର୍ ହେଇଥିଲା, ତାକୁ ରେଜିଷ୍ଟ୍ରେସନ ବା ଏତଲାକୁ ପୋଲିସ ଗ୍ରହଣ କଲାଣି କି କିଛି କାର୍ଯ୍ୟାନୁଷ୍ଠାନ ହେଲାଣି? ସେ ବିଷୟରେ ମୁଁ କହିପାରିବିନି। ଆପଣ ଫଲୋଅପ୍ ନେଇନାହାନ୍ତି? ଆଉ ଫଲୋଅପ୍ ନେଇନି। ବର୍ତ୍ତମାନ ଯେଉଁ ସ୍ଥିତି ବିଗିଡ଼ିଗଲା, ଗୋଟେ ନିଶ୍ଚିତ ଭାବେ ଅପ୍ରୀତିକର ପରିସ୍ଥିତି, ମହାକାଳପଡ଼ା ନାଁ ବିଭିନ୍ନ ଆଡ଼େ ପଡ଼ିଲା। ଏ ପରିସ୍ଥିତିରେ ଆପଣ ଆଉ ଚାହୁଁଛନ୍ତି କି ଏ ବିବାଦ ଆଇନଗତ ହଉ ବା ଯାହା ହଉ, ଆଉ ଆଗକୁ ବଢ଼ୁ ନା ସବୁ ସମାଧାନ ହେଇଯାଉ? ନା, ମୁଁ ତ ଚାହୁଁଛି ସବୁ ସମାଧାନ ହେଇଯାଉ, ଆଉ ବିଶୃଙ୍ଖଳା ନ ହଉ, ଶାନ୍ତି ଶୃଙ୍ଖଳାରେ ବ୍ଲକ ପ୍ରଶାସନ ଚାଲୁ।